କିଛି ଦିନ ହେଲା ବରଗଡ଼, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲା ଅଞ୍ଚଳରେ ଏକ ଦନ୍ତାହାତୀ ତାଣ୍ଡବ ଚଳାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଦନ୍ତାହାତୀ ବିଗତ 2 ସପ୍ତାହରେ ପ୍ରାୟ 8 ଜଣଙ୍କୁ ହତ୍ୟା କରିସାରିଛି। ଏହି ହାତୀକୁ ଆୟତ୍ତ କରିବା ନେଇ ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ବହୁ ସଦସ୍ୟଙ୍କ ଉପସ୍ଥିତିରେ ଆଜି ବଲାଙ୍ଗୀର ବନଖଣ୍ଡ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନରହନ୍ତା ଦନ୍ତାହାତୀକୁ ଯଥାଶୀଘ୍ର କାବୁ କରିବା ନେଇ ବନଖଣ୍ଡ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଏହାସହ ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ନେଇ ଦାବି କରାଯାଇଥିଲା। ଆଜ୍ଞା ଦେଖୁନ୍, ଗୋଟେ ପାଗଳ ନରହନ୍ତା ହାତୀ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ସୋନପୁର ଜିଲ୍ଲାର କିଛି ଅଞ୍ଚଳରେ ତାର ତାଣ୍ଡବ ଲୀଳା ଚଳେଇଛି ଦୀର୍ଘ 8-10 ଦିନ ଧରି। ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ହେବାର ତାଲି। ପ୍ରଥମେ ସେ ନରହନ୍ତା ହାତୀ ବଲାଙ୍ଗୀର ସୀମାବର୍ତ୍ତୀ ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକରେ 3 ଜଣଙ୍କୁ ହତ୍ୟା କଲା ପରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳରେ ଆଗଲପୁର ବ୍ଲକରେ 4 ଜଣଙ୍କୁ ହତ୍ୟା କଲା। ତା ପରବର୍ତ୍ତୀ ସମୟରେ ସେ ଲୁଇସିଙ୍ଗା ଅଞ୍ଚଳରୁ ମଧ୍ୟ ଗୋଟିଏ ବ୍ୟକ୍ତିବିଶେଷକୁ ହତ୍ୟା କଲା। ଗତକାଲି ବଲାଙ୍ଗୀର ସୀମାବର୍ତ୍ତୀ ସୁବର୍ଣ୍ଣପୁର ଜିଲ୍ଲା ମାଟିଆପାଲି ଗ୍ରାମରେ ମଧ୍ୟ ସେ ଜଣେ ବ୍ୟକ୍ତିବିଶେଷକୁ ହତ୍ୟା କରିଛି। ପାଖାପାଖି ଏହି 10 ଦିନ ଭିତରେ ସେ 8-9 ଜଣଙ୍କୁ ହତ୍ୟା କରିସାରିଲାଣି ଏବଂ ସେ ଗ୍ରାମବାସୀମାନେ ଯେତେବେଳେ ସେହି ଅଞ୍ଚଳର ରେଞ୍ଜର ମହାଶୟଙ୍କୁ ଜଣାଉଛନ୍ତି, ରେଞ୍ଜର ମହାଶୟଙ୍କ ପ୍ରତିକ୍ରିୟା ଅତି ହାସ୍ୟାସ୍ପଦ। ସେ କହୁଛନ୍ତି ବର୍ତ୍ତମାନ ଆମେ ଧରିପାରିବୁ ନାହିଁ, ଏଇଟା ସରକାରୀ ପ୍ରକ୍ରିୟା, 8 ମାସ ପରେ ଧରିବୁ, 9 ମାସ ପରେ ଧରିବୁ, ଆମେ କିଛି କରିପାରିବୁ ନାହିଁ। ଯଦ୍ୱାରା କି ଗ୍ରାମବାସୀମାନେ ଆଜି କେଶରିଆ ହିନ୍ଦୁ ବାହିନୀର ଦ୍ୱାରସ୍ଥ ହୋଇଥିଲେ। ଆମେ ଆଜି DFO ମହାଶୟଙ୍କୁ, ବନଖଣ୍ଡ ଅଧିକାରୀ ବଲାଙ୍ଗୀର ମହାଶୟଙ୍କୁ ଆଜି ଏହି ଦାବିପତ୍ର ଦେଇଥିଲୁ। ଏହି ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ ଯଥାଶୀଘ୍ର ସେ ହାତୀକୁ ଟ୍ରାଙ୍କୁଲାଇଜର ଲଗାଯାଇ ତାକୁ ଆୟତ କରାଯାଉ, ତାକୁ ଧରାଯାଉ ଏବଂ କୌଣସି ଚିଡ଼ିଆଖାନାରେ ତାକୁ ହସ୍ତାନ୍ତର କରାଯାଉ। ନଚେତ୍ ଆଗାମୀ ଦିନରେ ସେ ହାତୀ ସେହି ଅଞ୍ଚଳରେ ବହୁତ କ୍ଷତି କରିବାକୁ ଅନୁମାନ କରାଯାଉଛି। ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇସାରିଛି ଏବଂ ଲୋକ ଡରରେ ଘରୁ ଦିନବେଳା ବି ବାହାରୁ ନାହାନ୍ତି। ସେଥିପାଇଁ ଆମେ ଆଜି ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ଦାବିପତ୍ର ଦେଇଛୁ। ଆମେ ଧନ୍ୟବାଦ ଦେଉଛୁ DFO ମହାଶୟଙ୍କୁ, ସେ ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯାହା ଆମର ଆଇନ ବଳରେ ଯେତିକି କାର୍ଯ୍ୟ କରିପାରମି ମୁଁ ଆପଣଙ୍କୁ ସାହାଯ୍ୟ କରିମି। ଯେଉଁ ମୃତ ପରିବାରମାନଙ୍କୁ ସରକାରଙ୍କ ସାହାଯ୍ୟ ଯାହା ଅଛି ମୁଁ ସରକାରକେ ଜଣାଇକରି ତାକୁ କ୍ଷତିପୂରଣ ପ୍ରଦାନ କରିମି ଏବଂ ସେଇ ଯେଉଁ ପାଗଳା ହାତୀକୁ ସରକାର ସାହାଯ୍ୟ ଆଇନ ବଳରେ ତାହାକୁ ହସ୍ତାନ୍ତର କରିବି ବୋଲି ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।